ମୁଁ ସୁପ୍ରିୟା ପ୍ରିୟଦର୍ଶିନୀ। ମୁଁ ଏଇ 12 ସ୍କୁଲରେ ପଢ଼େ। କ'ଣ ହେଇଛି କ'ଣ? ଏଇଟା ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାହାରା। ଏଠାରେ ହମ୍ ବାଙ୍କି ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ, ହମ୍ସ ଉଠାଇ ଦିଆଯାଇଛି। ଏଠାରେ ଆମେ ଯେଉଁ ପିଲାମାନେ ଯିବା ଆସିବା କରୁଛନ୍ତି ବହି ବସ୍ତାନି ନେଇକି, ଏଠାରେ ବହୁତ ସଂଖ୍ୟକ ମାତ୍ରାରେ ଗାଡ଼ି ମଟର ଆସୁଛି, ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ଆମେ ଡାକ୍ତରଖାନା ନେଇକି ଯାଉଛୁ। ଏଠି ତୁରନ୍ତ ହମ୍ସ କରାଯାଉ, ନଚେତ ଆମେ ଦ୍ୱିତୀୟ ବାର ଆମେ ଏଠି ଅବରୋଧ, ରାସ୍ତାରେ ଅବରୋଧ କରିବୁ, ଅବରୋଧ କରିବୁ। ରୋଜାଲିନ ରାଉତ। ମୁଁ 12 ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ପଢ଼ୁଛି। ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀ ବାଙ୍କିକୁ ଆସିଥିଲେ, ସେତେବେଳେ ହମ୍ସ ଉଠା ଦିଆଯାଇଥିଲା। ସେତେବେଳେ ହମ୍ସ ଉଠା ଯାଇଥିଲା। ଏଠି ବହୁତ ପରିମାଣରେ ଗାଡ଼ି ମଟର ଦୁର୍ଘଟଣା ହେଉଛି, ପିଲାମାନଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଆମେ ତାଙ୍କୁ ମେଡ଼ିକାଲ ବହୁତ ପରିମାଣରେ ନେଉଛୁ। ଆମର ଯଦି ଏଠି ହମ୍ସ ନ ରଖାଯାଏ, ତିଆରି ନ କରାଯାଏ, ଆମେ ଦ୍ୱିତୀୟବାର ଏଠି ରାସ୍ତା ଅବରୋଧ କରିବୁ। ହଁ, ଆମର ଏଠି ବହୁତ ପିଲାଙ୍କର କ୍ଷତି ହେଇଛି। ବାଟରେ ବି ଯିବା ଆସିବା କରୁଥିବା ପିଲାଙ୍କର ବି ବହୁତ କ୍ଷତି ହେଇଛି। ଆମେ ତାଙ୍କୁ ମେଡ଼ିକାଲ ବି ବହୁତ ବାର ନେଇଛୁ। ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଁରା। ଆମର ଏଠି ଆଜି ଏକତ୍ରିତ ହେବାର କାରଣ ହେଲା କ'ଣ ନା, ଆମର ଦୁଇଟି ହମ୍ସ ଥିଲା ଏଠି। ଏଠି ଗୋଟେ ଥିଲା, ସେ ଆଗରେ ମନ୍ଦିର ପାଖରେ ଗୋଟେ ହମ୍ସ ଥିଲା। ସେ କୌଣସି କାରଣବଶତଃ ରାଜନୀତିକ ପ୍ରୋଗ୍ରାମ୍ ହେତୁ ସେ ହମ୍ସ ଦୁଇଟିକୁ କଟା ଯାଇଥିଲା। ଯେହେତୁ ଆମର ବହୁତ ପିଲା, ରାସ୍ତା କର ସ୍କୁଲ, ରାସ୍ତା କରେ ବହୁତ ପିଲା, ଛୋଟ ଛୋଟ ପିଲା, ପ୍ରଥମ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଏବଂ ସ୍କୁଲର ପ୍ରାଚୀର ଗେଟ୍ ରାସ୍ତାକୁ ପୁରା ସଂଯୋଗ ହେଇକି ଅଛି। କିଛି କୌଣସି ପ୍ରକାର ପାର୍ଥକ୍ୟ ନାହିଁ। ତେଣୁ ତୁରନ୍ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଆଗରୁ ଯେପରି ହମ୍ସ ଥିଲା, ସେହିପରି ତିନିଟି ହମ୍ସ ସେଠି କରାଯାଉ। ଯେପରି ପୁରା ଗାଡ଼ି ଯେଉଁ ହାଇୱା ଯାଉଛି, ବାଲି ଟ୍ରକ୍, ପ୍ରାୟ ଶହ ଶହ ବାଲି ଟ୍ରକ୍ ଆଉ ମୋଟର ସାଇକେଲ ଆଉ କାର୍, ବହୁତ କାର୍, ମୋଟର ସାଇକେଲ ଯାଉଛି। ପିଲାମାନେ କେତେଥର ମଧ୍ୟ ଆମ ନଜରରେ ଆସିଛି, ଆମେ ଉପସ୍ଥିତ ସମୟରେ ମଧ୍ୟ କେତେଥର ଏଠି ଦୁର୍ଘଟଣାରୁ ଆଂଶିକ ପିଲାମାନେ ବଞ୍ଚି ଯାଇଛନ୍ତି। ତେଣୁ ଆମେ ଚାହୁଁଛୁ ଯେ କୌଣସି ପିଲାଙ୍କର ଭବିଷ୍ୟତରେ କୌଣସି କ୍ଷତି ନ ଘଟୁ, ସେଥିପାଇଁ ତୁରନ୍ତ ଏଠାରେ ହମ୍ସ ନିର୍ମାଣ କରାଯାଉ। ଆଜ୍ଞା, ମୁଁ ବିକ୍ରମ ରାଉତ, ବାଁରାର ବାସିନ୍ଦା। ଆଜ୍ଞା, ମୋର କହିବାର ହେଲା, ଏଠି ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ମେନ୍ ରୋଡ଼। ଏପଟେ ଦେଖନ୍ତୁ, ଏଇଟା ହେଉଛି ଗ୍ରାମ୍ୟର ମୁଖ୍ୟ ରାସ୍ତା। ଏପଟକୁ ଆଜ୍ଞା ଦେଖନ୍ତୁ, ଏଇଟା ହେଲା ହାଇସ୍କୁଲର ମୁଖ୍ୟ ରାସ୍ତା। ଏଠି ଆଜ୍ଞା ଗୋଟେ ହମ୍ସ ଅଛି। ଦେଖନ୍ତୁ ଆଜ୍ଞା, ଏଠି ଗୋଟେ ହମ୍ସ ଥିଲା, ହମ୍ସ ଥିଲା। ଏ ହମ୍ସଟି ଆଜ୍ଞା ଗତ ମହୋତ୍ସବ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଆମର ବାଙ୍କି ମହୋତ୍ସବକୁ। ଆଜ୍ଞା, ଏଠି ହମ୍ସକୁ ତୋଳା ଯାଇଛି। କିନ୍ତୁ ଆଜ୍ଞା, ଏପଟେ ସହସ୍ର ହାଇୱା ଯାଉଛି। ହାଇୱା ଯିବା ହେତୁ ଏପଟେ ଆମର ହାଇସ୍କୁଲର ମେନ୍ ରାସ୍ତା, ଏପଟେ ସହସ୍ର ଛୁଆ ସ୍କୁଲକୁ ଯାତାୟାତ କରୁଛନ୍ତି। ଏପଟେ ଆଜ୍ଞା ଗ୍ରାମବାସୀ ବୃନ୍ଦ ବି ଯାଉଛନ୍ତି, ହଜାର ହଜାର ଗ୍ରାମବାସୀ ବୃନ୍ଦ ଯାଉଛନ୍ତି। ଆଜ୍ଞା, ପ୍ରତିଦିନ ପ୍ରତିଦିନ ଏଠାକୁ ଏଠାରେ ଏଇ ରୋଡ଼ରେ ଆଜ୍ଞା ପ୍ରତି ହାଇୱା, ପ୍ରତି ହାଇୱା 100-200 ସ୍ପିଡ଼ରେ ଆଜ୍ଞା ଯାଉଛନ୍ତି, କିଛି ମାନୁନାହାନ୍ତି। ତେଣୁ ପ୍ରଶାସନକୁ ଆମର ଏତିକି ଅନୁରୋଧ, ପ୍ରଶାସନ ଏଠାରେ ତୁରନ୍ତ ଗୋଟେ ହମ୍ସ କରନ୍ତୁ। ଆଜ୍ଞା, ଆଗରେ ବି ହାଇ ମାଇନର ସ୍କୁଲ ଅଛି, ସେଠି ବି ହମ୍ସ ନାହିଁ। ପ୍ରତିଦିନ ଏଠି ଆକ୍ସିଡେଣ୍ଟ ହେଉଛି, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ମଣିଷଙ୍କର ଆକ୍ସିଡେଣ୍ଟ ହେଉଛି, ଗୋରୁ ଗାଈଙ୍କର ଆକ୍ସିଡେଣ୍ଟ ହେଉଛି। ତେଣୁ ପ୍ରଶାସନକୁ ମୋର ଏତିକି ଅନୁରୋଧ, ଏଠାରେ ତୁରନ୍ତ ଗୋଟେ ହମ୍ସ କରନ୍ତୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।